नमस्कार। वर्तमान समय गुरुत्वपूर्ण खबर को नहीं न्यूज आट फोर सह मु विभ्रंजन एवं आसतु संपूर्ण खबर पर नजर पकाइबा। नुआ वर्षर प्रथम दिन में कोरोना को नहीं भल खबर। 2020 वर्ष तमाम कोरोना संक्रमण कला कलबट हेले शीघ्र एथिरु मुक्त हेबो दुनिया। खूब शीघ्र देश में आरंभ हेबो कोरोना टीकाकरण। एथिपाई केन्द्र सरकारों प्रस्तुति चूड़ांत पर्यायर पहुंची। टीका को नहीं नुआदिल्ली में डीसीजीआई विशेषज्ञ कमिटी बैठक में आलोचना होती। स्वास्थ्यमंत्री डॉक्टर हर्षवर्धन अध्यक्षत बसला बैठक। यहपर सांबादिक सम्मेलन में स्वास्थ्यमंत्री कहते प्रथम पर्याय टीकाकरण प्रस्तुत शेष हो। लोकं प्रथम पर्यायर टीका दिज्व से तालिका प्रस्तुत हो सारा। आसंका देश में आरंभ हो टीकार ड्राए रन। दिल्ली में भी जो है जो हमारा सबसे पहले जो हमें जिनको वैक्सीनेशन करना है वो लिस्टें हमारी अच्छी तरीके से तैयार होंगी और उनको जो कोविन प्लेटफॉर्म है उसके ऊपर लिस्ट को अपडेट अपलोड किया गया होगा और जहां जहां हमें वैक्सीनेशंस करने हैं उन वैक्सीनेशन के जो साइट्स हैं वैक्सीनेशन की जो टीम्स हैं उन साइट्स के ऊपर जो माइन्यूट से माइन्यूट बातों को ख्याल करना है। हमारा पूरा का पूरा जो कोल्ड चेन का सिस्टम है और फिर जो जहाँ पे हमारी वैक्सीन उस कोल्ड चेन में स्टोर होंगी वहाँ पर स्पेस इत्यादि के इश्यूज हैं, टेम्परेचर है, बिजली है, ये सारे फैक्टर्स। और मैं समझता हूँ कि देश क्योंकि इतना बड़ा यूनिवर्सल इम्यूनाइजेशन प्रोग्राम ऑलरेडी चलाता है सक्सेसफुली और अभी पिछले 4 महीने में विशेष रूप से इस बात की भी तैयारी की गई है कि कोविड के वैक्सीनेशन के कंटेक्स्ट में जो सारी हमारे को और अधिक आवश्यकता है अपने कोल्ड चेन इक्विपमेंट्स को हर प्रकार के स्ट्रेंथन करने के लिए पर्याप्त सिरिंजेस की उपलब्धता करने के लिए और फिर जैसा मैंने कहा कि एक नेशनल लेवल पर मास्टर ट्रेनर्स 2000 से ज़्यादा बनाने के बाद अभी देश में स्टेट लेवल के ट्रेनिंग्स और 700 से ऊपर डिस्ट्रिक्ट्स में डिस्ट्रिक्ट लेवल की लोगों की ट्रेनिंग और अभी इवन ब्लॉक लेवल पे जो एडमिनिस्ट्रेशन के लोग हैं जो डिस्ट्रिक्ट मैजिस्ट्रेट्स हैं और साथ में जो हेल्थ के लोग हैं डॉक्टर्स हैं ऑर्गेनाइजेशन के इंचार्ज हैं जो डायरेक्टर हेल्थ सर्विसेज हैं इसी तरह से अभी जैसा आज हेल्थ सेक्रेटरी दिल्ली के यहाँ पर उपस्थित है ये सारे लोगों को मिलजुल कर अपने सारे पुराने वास्तव अनुभवों का इस्तेमाल करके और फिर साथ में जो एडमिनिस्ट्रेशन है पुलिस है सिक्योरिटी के इश्यूज हैं वो वैक्सीन की जब ट्रांसपोर्टेशन होगी या फिर वैक्सीन जो है वो जब साइट पे डिलीवर होगी वहाँ पर जो हमारी प्रपोज्ड लिस्ट है जिनको हमें वैक्सीनेशन देना है ये जो पोटेंशियल बेनिफिशरीज हैं उनके साथ कम्युनिकेशन ठीक से हुआ कि नहीं हुआ उनको टेक्स्ट मैसेजेस जा रहे हैं कि नहीं जा रहे हैं उनको वैक्सीनेशन मिलने के बाद इलेक्ट्रॉनिक उनको सर्टिफिकेट देना है वो सब चीज़ें करके हमें देखना है। खूब शीघ्र देश में आरंभ हो कोरोना टीकाकरण। एथिपाई केन्द्र सरकारों प्रस्तुति चूड़ांत पर्यायर पहुंची। टीका मंजूरी नुआदिल्ली में डीसीजीआई विशेषज्ञ कमिटी बैठक अनुष्ठित हो। स्वास्थ्यमंत्री डॉक्टर हर्षवर्धन अध्यक्षत बसला बैठक। सेपटे आसंताशा समेत सारा देश में टीकाकरण ड्राए रन हो। टीकाकरण प्रथम पर्याय डाटाबेस प्रस्तुत कर सारी स्वास्थ्य विभाग। प्राथमिक पर्यायर राज्य में 3,70,000 स्वास्थ्यकर्मी तालिका प्रस्तुत हो। ଆଇରନ୍ ଅର୍ଥ ହେଲା ଯେ ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ ଆମେ ଯଦି ଗୋଟେ ପ୍ରୋସେସ୍ଟା ଆରମ୍ଭ କରୁଛୁ କେମିତି ସେଇଟା ସୁଚାରୁ ରୂପେ ପରିଚାଳନା ହେବ। ଗୋଟେ ଭ୍ୟାକ୍ସିନ୍ଟା ଯେତେବେଳେ ହେଉଛି ମ୍ୟାନୁଫ୍ୟାକ୍ଚରର କାମ ହେଉଛି ନିର୍ମାତାକାରୀ ତା'ର କାମ ହେଲା ସେଟା ମ୍ୟାନୁଫ୍ୟାକ୍ଚରିଂ କରିକି ସପ୍ଲାଇ କରିଦେବ। ସପ୍ଲାଇ ପରେ ଆମକୁ ତା'ର କେମିତି ମାନେ ସଂରକ୍ଷଣ କରିବୁ ତାପରେ କେମିତି ସେଫ୍ ଟ୍ରାନ୍ସପୋର୍ଟେସନ୍ କରିବୁ କାରଣ ଏ ଭ୍ୟାକ୍ସିନ୍ ଗୁଡ଼ାକ ପାଇଁ କ'ଣ ଦରକାର ଆପଣ ଜାଣିଛନ୍ତି କୋଲ୍ଡ ଚେନ୍ ଟ୍ରାନ୍ସପୋର୍ଟଟା ଦରକାର ତାକୁ ସୁଚାରୁ ରୂପେ ପରିଚାଳନା କରିବୁ। ତାପରେ ଭ୍ୟାକ୍ସିନ୍ କେନ୍ଦ୍ରରେ ପ୍ରଥମେ ଯେଉଁମାନେ ନେବେ ବେନିଫିସିଆରୀ ସେମାନଙ୍କୁ କେମିତି ପରିଚାଳନା କରିବୁ ସେଇଟା କେମିତି ସୁଚାରୁ ରୂପେ ହେବ ସେମାନେ କେମିତି ସୁବିଧାରେ ଭ୍ୟାକ୍ସିନେସନ୍ ହେଇପାରିବ। ତାପରେ ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି
ଫର ଏକ୍ଜାମ୍ପଲ୍ ଆମର ରେକର୍ଡ କେମିତି ରେକର୍ଡ କିପିଂ ହେବ, କାରଣ ଆମକୁ ଡାଟା ଗୁଡ଼ାକୁ ଦେବାକୁ ପଡ଼ିବ। ତାପରେ ଲୋକ ଭ୍ୟାକ୍ସିନେସନ ମାନେ ଇଞ୍ଜେକ୍ସନ ବା ସେ ଭ୍ୟାକ୍ସିନଟା କେମିତି ନେବେ, ସେଗୁଡ଼ାକ ସବୁଗୁଡ଼ାକ ସେଠାରେ ଗୋଟେ ଡ୍ରାଇ ରନ୍ରେ ମାନେ ଟେଷ୍ଟ କରାଯିବ, ଯେଉଁଟାକି ଆମେ ମକ୍ଡ୍ରିଲ୍ ବି ଅନ୍ୟ ପକ୍ଷରେ କହିପାରିବା। ଏପଟେ ନୂଆବର୍ଷରେ ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ନାହିଁ ବ୍ରିଟେନ୍ ଭାଇରସ୍ର ନୂଆ ଷ୍ଟ୍ରେନ୍। ଏପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ସମସ୍ତ ନମୁନାରୁ ନୂଆ ଷ୍ଟ୍ରେନ୍ ନଥିବା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହା ସହିତ ସେ କହିଛନ୍ତି ଆହୁରି କିଛି ନମୁନାର ପରୀକ୍ଷା ନିରୀକ୍ଷା କରାଯାଉଛି। ଏପର୍ଯ୍ୟନ୍ତ ବ୍ରିଟେନ୍ରୁ ଓଡ଼ିଶା ଫେରିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇସାରିଛି। ବ୍ରିଟେନ୍ର ମୁଁ ଆଜି ସକାଳେ ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହୋଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହୋଇଯାଇଛନ୍ତି, ଯେତିକି ସାମ୍ପୁଲ୍ ଆସିଥିଲା ସିଏ ଟେଷ୍ଟିଂ ହୋଇଛି ଜେନୋମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନ୍ରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ୍ ଟେଷ୍ଟିଂରେ ଅଛି ମୁଁ କହିପାରିବିନି, ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ୍ ଷ୍ଟ୍ରେନ୍ ନାହିଁ। ଜରୁରୀ ସେବା ପାଇଁ ଆଜିଠୁ ଗଡ଼ିଲା ଆହୁରି 84 ଆମ୍ବୁଲାନ୍ସ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ସମସ୍ତ ଆମ୍ବୁଲାନ୍ସ ରାଜ୍ୟ ସରକାର କିଣିଥିବା ବେଳେ 5 ବର୍ଷ ପାଇଁ 104 କୋଟିର ବଜେଟ୍ ରହିଛି। ରାଜ୍ୟର 27 ଜିଲ୍ଲାରେ ଏହି ଆମ୍ବୁଲାନ୍ସ ଗଡ଼ିବ। ମୁଖ୍ୟତଃ ବାଲେଶ୍ୱରକୁ ଯିବ ସର୍ବାଧିକ 11 ଆମ୍ବୁଲାନ୍ସ। ଏବେ ରାଜ୍ୟରେ ମୋଟ 518 ଆମ୍ବୁଲାନ୍ସ ରହିଛି। ସେଭଳି 500 ଜନନୀ ଏକ୍ସପ୍ରେସ୍ ପ୍ରଚଳନ ହେଉଛି। 2013 ମାର୍ଚ୍ଚ 5ରୁ ଏହି ଜରୁରୀକାଳୀନ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ଏପରିକି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ 608 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ପ୍ରଚଳିତ ହେଉଛି। ଯେ ଆଜି ଓଡ଼ିଶା ରାଜ୍ୟବାସୀ ପାଇଁ 84 ଯେଉଁ ଜରୁରୀ ବ୍ୟବସ୍ଥା ଯୋଗାଇ ଦେଲେ, ଏବଂ ଆପଣ ଜାଣିଛନ୍ତି ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 5/3/2013ରୁ ମାଗଣା ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 518 ଆମ୍ବୁଲାନ୍ସ ସାରା ରାଜ୍ୟରେ 30 ଲୋକଙ୍କୁ ମାଗଣା ସେବା ଯୋଗାଇ ଦିଆଯାଇଛି, ଏବଂ ଏହି 518 ଆମ୍ବୁଲାନ୍ସ ମଧ୍ୟରେ 456 ମୌଳିକ ଜୀବନ ରକ୍ଷା ସେବା BLS ଏବଂ 56 ALS ଓ 6 ବୋଟ୍ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଟେ। 108 ଆମ୍ବୁଲାନ୍ସ ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁ ଡାକ୍ତରଖାନା ସେବା ନିମନ୍ତେ 500 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଅଛି, ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି 108 ଓ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହୋଇ ଆସୁଛନ୍ତି। ରାଜ୍ୟରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି। ପୁରୀ ପାଇଁ ପୁଣି ଏକ ବଡ଼ ପ୍ରକଳ୍ପର ପ୍ରସ୍ତାବ। ଏଥର ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ବିମାନବନ୍ଦର ନାମିତ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ବିମାନବନ୍ଦର ପାଇଁ ରାଜ୍ୟ ସରକାର ଜାଗା ଚିହ୍ନଟ କରିସାରିଛନ୍ତି, ତେଣୁ ବିମାନବନ୍ଦର ନିର୍ମାଣ ଦିଗରେ କେନ୍ଦ୍ର ସରକାର ପ୍ରାଥମିକତା ଦିଅନ୍ତୁ। କାହିଁକି ପୁରୀରେ ହେବ ବିମାନବନ୍ଦର, ସେଥିପାଇଁ ପର୍ଯ୍ୟାପ୍ତ କାରଣ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର 4 ତୀର୍ଥଧାମ ଭିତରେ ପୁରୀ ଅନ୍ୟତମ। ଶ୍ରୀଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ଏଠାକୁ ଆସୁଛନ୍ତି ପର୍ଯ୍ୟଟକ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଟାଣି ଆଣୁଛି। ଚିଲିକା ହ୍ରଦ ଏବଂ ଭିତରକନିକା ଅଭୟାରଣ୍ୟ 2 ସାଇଟ୍କୁ ସଂଯୋଗ କରୁଛି ପୁରୀ। ଏହି ଦୁଇ ସ୍ଥାନରେ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ସୁଯୋଗ ମଧ୍ୟ ରହିଛି। ନିକଟରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିବା ସହିତ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଛି। ଏହାଛଡ଼ା ଅଧିକାଂଶ ବୌଦ୍ଧ କୀର୍ତ୍ତିରାଜି ଏବଂ ଐତିହ୍ୟ ପୀଠ ପୁରୀ ଚାରିପଟେ ରହିଛି। ପୁରୀର ସୁଦୀର୍ଘ ବେଳାଭୂମି ଏବଂ ଉପକୂଳ ଏରିଆ ବିଶ୍ୱ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛି। ଏସବୁ ଦୃଷ୍ଟିରୁ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ନୂଆବର୍ଷରୁ ନୂଆ ଦାୟିତ୍ୱ ସହିତ କାର୍ଯ୍ୟ ଆରମ୍ଭ କରିଛନ୍ତି ସୁରେଶ। ଦାୟିତ୍ୱ ଗ୍ରହଣ ସହ ସୁରେଶ କହିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ଷ 2021 ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ରାଜ୍ୟର ସର୍ବାଙ୍ଗୀନ ଏବଂ ସବୁ ବର୍ଗର ବିକାଶ ପାଇଁ କାର୍ଯ୍ୟ କରିବୁ। ଯେଉଁସବୁ ପ୍ରକଳ୍ପ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି ସେଗୁଡ଼ିକୁ ଆହୁରି ଦ୍ରୁତ ଗତିରେ କରାଯିବ। କରୋନା ମୁକାବିଲା ସହିତ ଜୀବନ ଜୀବିକା ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ କିଭଳି ତ୍ୱରାନ୍ୱିତ କରାଯିବ ତାହା ବଡ଼ ଆହ୍ୱାନ ହେବ ବୋଲି ସୁରେଶ କହିଛନ୍ତି।
मोटामोटी कोरोना महामारी जोगु मांदा हो जाइथिबा आर्थिक स्थिति को सुधारिबा हेबो बड़ चैलेंज। अन्यतम गुरुदायित्व रहिबो नुआ वर्षरे कोरोना को प्रतिहत करिबा दिगरे टीकाकरण। जानुवारी रे टीकाकरण प्रायत स्थिर होइथिबा बेले राज्य रे टीका अभियान को सफलतार सहित तुलाइबा नुआ मुख्य शासन सचिवों पई प्राथमिकता हेबो। दुई हजार एक नुआ वर्ष ओडिशावासी सुखप्रद और मंगलमय हो मु जगतनाथ जगन्नाथ पाखे प्रार्थना करुचे आशा करुचे दुई हजार एक नववर्ष ओडिशावासी समस्त अत्यंत मंगलमय हो राज्यर सर्वांगीन विकास सब अंचल और सब वर्गर व्यक्ति केमती विकास हो पार केमती अधिका आम त्वरान्वित कर वर्ष सेतिपति हमें विशेष दृष्टि देवु तो मु आशा कर जो जो प्रोजेक्ट्स और स्कीम सब आरंभ करा जाए आहरी आम फास्टर स्पीड रे वर्ष आगे नबु कोविड सहित फाइट करिया संगे संगे जनसाधारण लाइवलीहुड एवं इकोनॉमिक एक्टिविटी जोटा स्लो हो जाए केमती आम आउ थे रिवाइव कर पारिबा आहरी आगे नहीं पारिबा सेटा आम सामने गोटे बहुत बड़ चैलेंज। सेभरी नुआ वर्षरे नुआ उन्नयन कमिशनर भावरे दायित्व ग्रहण करिसंती प्रदीप जेना। लोकसभा भवन रे निज कार्यालय रे जाई कार्यारंभ करिसंती प्रदीप जेना। नुआ वर्षरे नुआ दायित्व सहित प्रदीप को उपरे रहिबो आहुरी अनेक दायित्व। समस्त सरकारी स्कीम एवं प्रकल्प काम डेडलाइन भितरे सारिबा नुआ योजना प्रस्तुति एवं कार्यकारी कराइबा जिला एवं राज्य स्तर रे अफिसरों सहित सठिक समन्वय रखिबा सहित विभागीय कार्य को त्वरान्वित करिबा प्रदीप को पई चैलेंज भाबे उभा होई पारि। एसबुक बाद दे खनि निलामी को क्रियाशील कराइबा डीएमएफ रो सफल कार्यान्वयन मध्य प्रदीप को पई बड़ दायित्व। आज नववर्ष रे मु जगन्नाथ महाप्रभु पाखे प्रार्थना करुचे ये जो 2020 वर्ष रे आमे जो दुख देखिचे से दुख को दूरे दियंतु ओडिशार प्रगति रे आमको सहायक हंतु एवं ओडिशार समस्त सुख शांति आउ भलो स्वास्थ्य सहित जीवन जापन करंतु एतेकि मोर राजी नुआ वर्ष रे प्रभु पाखे। गोटे आईएएस स्तर में बड़ अदल बदल बदलें पूरी जिलापा बलवंत सिंह ओएमसी परिचालना निर्देशक भाव बलवंत सिंह को बदली कर सहित पूरी जिलापा भाव केन्द्रापड़ा जिलापा समर्थ वर्मा को दि जाए आउ एक गुरुत्वपूर्ण निष्पत्ति क्रमे मुख्यमंत्री स्वतंत्र सचिव भाव आर भिनील कृष्णा निजुक्ति मिली से भाई पारूल पटवारी होती पूर्त विभाग उपसचिव समर्थ वर्मा स्थान में केन्द्रापड़ा जिलापा भाव में अमृत ऋतुराज को दि जाए जाजपुर पीडीडीआरडीए भाव विशाल सिंह को निजुक्ति कर जगत सिंहपुर जिलापाल थिबा सरोज कुमार मिश्र को रायगढ़ जिलापाल भाव में बदली कर रायगढ़ जिलापाल थिबा प्रमोद बेहरा को राजस्व विभाग अतिरिक्त सचिव भाव में नियुक्ति दी जा आईएएस स्तर में बड़धरण अदलबदल हो बदली पूरी जिलापाल बलवंत सिंह ओएमसी परिचालना निर्देशक भाव में बलवंत सिंह को बदली कर सहित पूरी जिलापाल भाव में केन्द्रापड़ा जिलापाल समर्थ वर्मा को दि जाए नियुक्ति आउ एक गुरुत्वपूर्ण निष्पत्ति क्रमे मुख्यमंत्री स्वतंत्र सचिव भाव आर भिनील कृष्णा निजुक्ति मिली से भाई पारूल पटवारी होती पूर्त विभाग उपसचिव समर्थ वर्मा स्थान में केन्द्रापड़ा जिलापा भाव अमृत ऋतुराज को दि जाए निजुक्ति से भाई जाजपुर पीडीडीआरडीए भाव विशाल सिंह को निजुक्ति कर जगत सिंहपुर जिलापा सरोज कुमार मिश्र को रायगढ़ जिलापा भाव में बदली कर रायगढ़ जिलापा प्रमोद बेहरा राजस्व विभाग अतिरिक्त सचिव भाव में निजुक्ति दि जा कोविड महामारी परस्पर मध्यरे सहयोग भावना को सुदृढ़ करिछि जद्वारा पूरा देश एकजुट हो यार मुकाबला करि पारिबो। टीकार घोषणा परे आमे समस्ते निज निजर श्रेष्ठ योगदान करि पारिबा एहाद्वारा आमे समस्ते एक होई भाइरस को हराइबारे सक्षम हेबा। एहि अभियान रे आपणक सहित रहिछि नेटवर्क 18 जे पर्यंत समस्ते सुरक्षित होई नाहंती से पर्यंत केही सुरक्षित नुहंती तेणु एहि भावना आधार रे आमर कैंपेन संजीवनी रो लक्ष्य हेउछि टीका पाइबा समस्त भारतीयंक अधिकार।
ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଡବଲ ହେଲମେଟ୍ ନିୟମ କଡ଼ାକଡ଼ି ହୋଇଛି। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ହୋଇଛି। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆଜିଠାରୁ କଡ଼ାକଡ଼ି ଲାଗୁ ହୋଇଛି। ଡବଲ ହେଲମେଟ୍ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫାଇନ୍ ଆଦାୟ କରାଯିବା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଛକମାନଙ୍କରେ ହେଲମେଟ୍ ଯାଞ୍ଚ କରାଯାଉଛି। ପ୍ରଥମ ଦିନରେ ପୋଲିସ ତାଗିଦ କରି ଛାଡ଼ିଦେଇଥିବା ବେଳେ କିଛି ସ୍ଥାନରେ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ନୂଆ ବର୍ଷରୁ ନୂଆ ନିୟମ। ବ୍ୟାଙ୍କ, ମୋବାଇଲ, ଗାଡ଼ି, ଅର୍ଥ ନେଣଦେଣ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ମହଙ୍ଗା ହେବ କାର୍। ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ମୂଲ୍ୟ ବୃଦ୍ଧି କରିଛନ୍ତି। ମାରୁତି ସୁଜୁକି, ମହିନ୍ଦ୍ରା, ଟାଟା ମୋଟର୍ସ, ବଜାଜ ଅଟୋ, ହିରୋ ମୋଟର୍ସ କପ୍ ଆଦି କମ୍ପାନୀ ସେମାନଙ୍କ ମୂଲ୍ୟ ବୃଦ୍ଧି ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲେ। କେତେକ ମୋବାଇଲ ଫୋନ୍ରେ କାମ କରିବନି ହ୍ୱାଟ୍ସଅପ୍। ଆଜିଠୁ କେତେକ ଆଣ୍ଡ୍ରଏଡ୍ ଏବଂ iOS ଫୋନ୍ରେ ହ୍ୱାଟ୍ସଅପ୍ କାମ କରିବ ନାହିଁ। ଯେଉଁ ମୋବାଇଲରେ ସଫ୍ଟୱେୟାର ପୁରୁଣା ହୋଇଛି ସେଥିରେ ହ୍ୱାଟ୍ସଅପ୍ ବନ୍ଦ ହୋଇଯିବ। ସେହିଭଳି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ ବେଳେ ସୁନ୍ ଲଗାଇବା ପାଇଁ ପଡ଼ିବ। ସୁନ୍ ନ ଲଗାଇଲେ କଲ୍ ଅପର ପାର୍ଶ୍ୱର ମୋବାଇଲକୁ ଯିବ ନାହିଁ। ଆଜିଠୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଜରୁରୀ ସୂଚନା ଦେବା ପାଇଁ ପଡ଼ିବ। ତେବେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ ତାହା ସମ୍ପୃକ୍ତ ଖାତାଧାରକଙ୍କ ଉପରେ ନିର୍ଭର କରିବ। କଣ୍ଟାକ୍ଟଲେସ୍ କାର୍ ଟ୍ରାଞ୍ଜାକ୍ସନ୍ ସୀମା ବୃଦ୍ଧି ପାଇଛି। ଆଜିଠୁ କଣ୍ଟାକ୍ଟଲେସ୍ କାର୍ ଟ୍ରାଞ୍ଜାକ୍ସନ୍ ପେମେଣ୍ଟ ଲିମିଟ୍ ବୃଦ୍ଧି ପାଇଛି। ପୂର୍ବରୁ 2,000 ଟଙ୍କା ପର୍ଯ୍ୟନ୍ତ ଡେବିଟ୍ କାର୍ଡ ପେମେଣ୍ଟ ପାଇଁ ପିନ୍ ଦରକାର ପଡ଼ୁନଥିଲା। ଏବେ ଏହାକୁ 5,000କୁ ବୃଦ୍ଧି କରାଯାଇଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ ହୋଇଛି। କୌଣସି ମ୍ୟୁଚୁଆଲ ଫଣ୍ଡର 75% ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ପୂର୍ବରୁ ନ୍ୟୁନତମ 65% ରହିଥିଲା। ମଲ୍ଟିକ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଏବଂ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବା ବାଧ୍ୟତାମୂଳକ। ସେହିଭଳି UPI ପେମେଣ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। January 1 UPI ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ଦ୍ୱାରା ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଅଧିକ ଦେୟ ଦେବେ। GST ରିଟର୍ଣ୍ଣ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍ ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବା ପାଇଁ ପଡ଼ିବ ନାହିଁ। ଆଜିଠୁ ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ଏହି ବୀମା ପଲିସି ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଷେଇ କରୁଛନ୍ତି ଗ୍ୟାସ୍ ସରିଗଲା କି? ତାହେଲେ ନୋ ଟେନସନ୍, ଏଣିକି ଆବଶ୍ୟକ ଗୋଟିଏ ମିସ୍ କଲ୍ ମାତ୍ର। କିଛି ସମୟ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। କେବଳ ଗ୍ୟାସ୍ ସିଲିଣ୍ଡର କାହିଁକି, ମିସ୍ କଲ୍ କଲେ ମିଳିବ ନୂଆ ଗ୍ୟାସ୍ ସଂଯୋଗ। ଏଭଳି ସୁବିଧାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ମିସ୍ କଲ୍ କଲେ ନୂଆ ଗ୍ୟାସ୍ ସଂଯୋଗ ସହିତ ଗ୍ୟାସ୍ ରିଫିଲିଂ କରିହେବ। ଯେଉଁ ନମ୍ବରରେ ମିସ୍ କଲ୍ କରାଯିବ ତାହା ହେଉଛି 8454955555। ଏହି ନମ୍ବରରେ ମିସ୍ କଲ୍ କରି ଗ୍ୟାସ୍ କନେକ୍ସନ୍ କି ସିଲିଣ୍ଡର ରିଫିଲିଂ ପାଇଁ ବୁକ୍ କରିହେବ। XP100 ଇନ୍ଧନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶେକ ସାଲ ପହଲେ ହମ୍ ଆପଣେ MP କି ଘର ମେ ଯାକେ ଗୁହାର ଲଗାତେ ଥେ, ହମେ LPG କନେକ୍ସନ ଚାହିଏ, ହମେ ଏକ କୁପନ ଦେ ଦିଜିଏ। କୁପନ କି କଇ ପ୍ରକାର କି ମାରାମାରି ହୋତି ଥି। ଅଭି ତୋ ଫିର ଏକ ମିସ୍ କଲ, ଫିର 8454955555 ମେ ଡାଏଲ କରୋ, ଏକ ଲିଙ୍କ ଆ ଯାଏଗା, ଲିଙ୍କ ମେ ଫର୍ମ ରହେଗା, ଫର୍ମ ମେ 3-4 ଚିଜ ଉସକୋ ଭର ଦୋ, ଫିର ନିକଟ କେ ଡିଷ୍ଟ୍ରିବ୍ୟୁଟର ଜୋ ବି ହୋଗା କମ୍ପନୀ ଉସକୋ ନିଗରାନୀ କରେଗି, ଇଣ୍ଡିଆନ ଅଏଲ ଓ ଆପକେ ଘର ମେ ଆ ଯାଏଗା, କହେଗା କି ଆପକୋ ଅଗର LPG ଚାହିଏ ସଚ ମେ ତୋ ଆପ ଲିଜିଏ ଔର ଯାଇଏ। A very good step closer to Indian, their favorite cooking fuel. अरे प्लाक का उद्घाटन कर। ନୂଆ ଆଶା, ନୂଆ ସମ୍ଭାବନା ନେଇ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। କରୋନା ଯୋଗୁଁ ପୂର୍ବବର୍ଷ ଭଳି ଏଥର ହୋଇନି ସେଲିବ୍ରେସନ। ଘରେ ଥାଇ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
ନୂଆ ଉନ୍ମାଦନା ଏବଂ ଆଶାକୁ ନେଇ ଆସିଛି ନୂଆବର୍ଷ 2021। ନୂଆବର୍ଷ ସକାଳର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ପାଗ କୁହୁଡ଼ି ଥିବାରୁ ଡେରିରେ ମିଳିଥିଲା ସୂର୍ଯ୍ୟ ଦେବତାଙ୍କ ଦର୍ଶନ। ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ବେଳାଭୂମିରେ ଦର୍ଶନ କରିବା ପରେ ଛୁଟିଥିଲେ ଶ୍ରୀମନ୍ଦିରକୁ। ଭୋର 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା ଶ୍ରଦ୍ଧାଳୁଙ୍କର। ତେବେ ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଥିଲେ। ବାହାରୁ ପତିତ ପାବନଙ୍କର ଦର୍ଶନ କରିଥିଲେ। 2021ରେ ମହାପ୍ରଭୁ ଜଗନ୍ନାଥ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ସାରା ଓଡ଼ିଶାବାସୀଙ୍କୁ ସାରା ବିଶ୍ୱବାସୀଙ୍କୁ ଆଜି ନବବର୍ଷ ଅଭିନନ୍ଦନ ଏବଂ ଜଗନ୍ନାଥ କୃପା କରନ୍ତୁ ଏହି ରୋଗ କେତେ ଜଲ୍ଦି ଦୂରେଇ ଯାଉ ଆମ ରାଜ୍ୟରୁ ଆମ ଦେଶରୁ ଆମ ବିଶ୍ୱରୁ। ଜୟ ଜଗନ୍ନାଥ। ଆଜି ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଛନ୍ତି ମହାପ୍ରଭୁ ଆଜି ଧଳା ଘୋଡ଼ ଲାଗି ହୋଇକରି ବସିଛନ୍ତି। ଶୀତବସ୍ତ୍ର ମକର କୁଣ୍ଡଳ ଶୋଭା ପାଉଛି। ଚନ୍ଦ୍ରିକା ଗଭା ଅଧରମାଳ ସବୁ ପିନ୍ଧିକରି ମହାପ୍ରଭୁ ଅତୀବ ରମଣୀୟ ଦେଖାଯାଉଛନ୍ତି। ତାଙ୍କ ମନ ବି ବହୁତ ଖୁସି ଅଛି। ତେଣୁ ସେତେବେଳେ ଏହି ସେବକମାନେ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ ଏ ବର୍ଷଟି କେମିତି ସାରା ବିଶ୍ୱବାସୀଙ୍କ ପାଇଁ ସୁଖ ଭରିଦେଉ। 2020 ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବର୍ଷ ଥିଲା ଏବଂ ଦୁଃଖର ବର୍ଷ ଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ 2021ରୁ ପ୍ରଥମରୁ ଆଜି ମନ୍ଦିର ମାନେ ପତିତ ପାବନ ଦର୍ଶନ ପାଇଁ ସମସ୍ତଙ୍କୁ ଅନୁମତି ମିଳିଛି। ଆଉ ଦୁଇ ଦିନ ପରେ 3 ତାରିଖରୁ ନିଶ୍ଚିତ ସର୍ବସାଧାରଣ ଦର୍ଶନ ହେବ ଏବଂ ମହାପ୍ରଭୁଙ୍କ ଅପାର କରୁଣା ଅପାର କୃପା ଆଉ 2021 ବହୁତ ଭଲ ହେବ। ମୁଁ ଏତିକି କହିବି 2021 ସମସ୍ତଙ୍କ ପାଇଁ ଭଲ ହେଉ, ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ କଷ୍ଟ ଦେଇଛି ସମସ୍ତଙ୍କ ପାଇଁ, କାହାକୁ ଆଉ ସେ ଛାଡ଼ି ନାହିଁ। କି ଧନୀ କି ଦରିଦ୍ର କି ଦୁଃଖୀ କି ରଙ୍କି କାହାରେ କିନି ଏମିତି ବି ଭିକାରୀଟେ ବି ଶାନ୍ତିରେ ବସିକି ସିଏ ବି ଟିକେ ଠାକୁରଙ୍କ ନେଇପାରିନି। ମଠ ମାନେ ମନ୍ଦିର ସବୁ ହିଁ ବନ୍ଦ ରହିରହିକା ଚାଲିଲା। ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରୁ, ସେ ଜଗନ୍ନାଥ ଯାହା ଦୁଃଖ ଦିନ ଗଲା କମସେ କମ 2021 ସମସ୍ତଙ୍କୁ ସୁଖ ଦେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଥର ନୂଆବର୍ଷର ପ୍ରଥମ ଦିନରେ ମଧ୍ୟ ଦେଖିବା ପାଇଁ ମିଳିନି ସେଭଳି ଉତ୍ସାହ। ସାଧାରଣତଃ ଲୋକେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କରି ନୂଆବର୍ଷର ପ୍ରଥମ ଦିନର ଶୁଭାରମ୍ଭ କରିଥାନ୍ତି, ହେଲେ ଏଥର ତାହା ଦେଖିବା ପାଇଁ ମିଳିନାହିଁ। ନୂଆବର୍ଷରେ ବନ୍ଦ ରହିଛି ସବୁ ମନ୍ଦିର। ଲିଙ୍ଗରାଜ ମନ୍ଦିର 27ରୁ ଖୋଲିଥିଲେ ବି January 1 and 2 ବନ୍ଦ ରହିଛି। କେବଳ ଦେବନୀତି ହେଉଛି, ସେଥିପାଇଁ ମନ ଉଣା କରିଛନ୍ତି ରାଜଧାନୀବାସୀ। କେବଳ ମନ୍ଦିର ଦର୍ଶନ କାହିଁକି, ଭୋଜିଭାତ, ପିକନିକ୍ କିମ୍ବା କୌଣସି ପ୍ରକାର ଭିଡ଼ ଉପରେ ଅଙ୍କୁଶ ଲଗାଇଛି ବିଏମ୍ସି। ପ୍ରଭୁ ଲିଙ୍ଗରାଜ, ରାଜ୍ୟବାସୀଙ୍କର ଉନ୍ନତି କରନ୍ତୁ, ବିଶେଷ କରି ମାତୃଶକ୍ତିର ଉନ୍ନତି ହେଉ, ମାତୃଶକ୍ତି ସୁରକ୍ଷିତ ରୁହନ୍ତୁ ଏବଂ ନାରୀ ନିର୍ଯାତନା ରାଜ୍ୟରେ ବନ୍ଦ ହେଉ, ପିଲା ଚୋରି ବନ୍ଦ ହେଉ, ଏତିକି କାମନା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କରୁଛି। ଜୟ ଲିଙ୍ଗରାଜ। ଲିଙ୍ଗରାଜ ମହାଦେବ ସମସ୍ତଙ୍କର ପାଇଁ ସୁଖର ଦିନ ଆଣନ୍ତୁ। ଆମେ କରୋନାର ମୁକାବିଲା କରୁଥିବା ସମୟରେ କେନ୍ଦ୍ର ରାଜ୍ୟ ସରକାର ମିଳିମିଶି ଲଢ଼େଇ ଲଢ଼େଇକି ଆମେ ଠିକ୍ ଆଡ଼କୁ ଯାଉଛୁ ଏବଂ ଶୀଘ୍ର ଆମେ କରୋନାର ମୁକୁଳିବା, ମୁଁ କୌଣସି ସେଥିରେ ସନ୍ଦେହ କରୁନାହିଁ। ସମସ୍ତଙ୍କର ପାଇଁ ଶୁଭକାମନା ମନାସୁଛି। 2021 ସମସ୍ତଙ୍କର ପାଇଁ ମଙ୍ଗଳମୟ। ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ପ୍ରତିଷ୍ଠା ବନାଉ, ରାଜନୀତି କ୍ଷେତ୍ରରେ ସକ୍ସେସ୍ ହେଉ, ସରକାରକୁ ଆସୁ। ଆମେ ଯେଉଁ ଆଜି ବି ଯେଉଁ ଅଭାବ ଅସୁବିଧା ପରିଲକ୍ଷିତ ହେଉଛି, ଗରିବ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବାର କଥାରୁ ଲୋକ ବାଦ ପଡୁଛନ୍ତି, ସେ କଥା ଏଠି କୌଣସି ଜାଗାରେ ପରିଲକ୍ଷିତ କରିବାକୁ ଦେବୁ ନାହିଁ। ଆମ ପହଞ୍ଚ ଆପଣଙ୍କ ଶକ୍ତି, ଏଣିକି ଆପଣ News18 Odia ଦେଖିବା ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ News18Odia.com, ଆମ ଫେସବୁକ୍ ପେଜ୍ News18Odia, ଟ୍ୱିଟର ହ୍ୟାଣ୍ଡେଲ୍ @News18Odia, ୟୁଟ୍ୟୁବ୍ ଚ୍ୟାନେଲ୍ News18Odia। News@4କୁ ଇଟ୍ ରଖିବା। ନମସ୍କାର।